ଇଏ ହେଉଛି ସେଇ ଜାଗା ଯେଉଁ ଜାଗାକି ଆମେ କହୁଥିଲୁ ଯେ କି ମହାମୃତ୍ୟୁଞ୍ଜୟେଶ୍ୱର ଧାମ, ଅର୍ଥାତ୍ ଏଇଥିପାଇଁ ଏଠି ଧାମ କରାହେଇଛି। ଏଠି ହନୁମାନଙ୍କ ମନ୍ଦିର କଥା କୁହନ୍ତୁ, ଗଜାନନଙ୍କ ମନ୍ଦିର କୁହନ୍ତୁ, ମା ଗଜଲକ୍ଷ୍ମୀଙ୍କ ମନ୍ଦିର କଥା କୁହନ୍ତୁ, ଏବଂ ଯେଉଁ ମହାମୃତ୍ୟୁଞ୍ଜୟେଶ୍ୱର ଧାମ ଯେଉଁ ରହିଛି, ଆମେ ସେଇଠାକୁ ଟିକେ ଯିବା କି ପ୍ରକୃତରେ ମହାମୃତ୍ୟୁଞ୍ଜୟେଶ୍ୱର ଯେଉଁ ଧାମ ରହିଛି, ସେ ମହାମୃତ୍ୟୁଞ୍ଜୟେଶ୍ୱର ଧାମ ଯେଉଁ ରହିଛି, ଆମେ ସେଇ ବାବାଙ୍କୁ ହିଁ ଦର୍ଶନ ଟିକେ କରିବା। ଏବଂ ପରବର୍ତ୍ତୀ ସମୟରେ ଆହୁରି ମନ୍ଦିର ଅଛି, ବାବା ପରମହଂସ ଦେବଙ୍କ ମନ୍ଦିର ରହିଛି, ବାବା ସତ୍ୟସାଇଙ୍କ ଧାମ ରହିଛି, ଆମେ ସେଇ ମହାମୃତ୍ୟୁଞ୍ଜୟଙ୍କୁ ଟିକେ ଆମେ ଦର୍ଶନ କରିବା। ଯେଉଁ ଧାମରେ ଆମେ ଅଛେ କି ଯେଉଁ ଧାମ ପାଇଁ ଇଏ ପ୍ରସିଦ୍ଧି ଲାଭ କରିଛି, ଯେଉଁଠାକୁ ଦର୍ଶନ କରିବା ପାଇଁ ଭକ୍ତମାନେ ଆତୁର ହୁଅନ୍ତି, ବ୍ୟାକୁଳ ହୁଅନ୍ତି, ଟିକେ ପଳେଇ ଆସନ୍ତି, ଆମେ ସେଇ ବାବାଙ୍କ ଦର୍ଶନ ଟିକେ ଆମେ ଭକ୍ତମାନଙ୍କୁ କରାଇଦେବା, ବା ଯେଉଁ ଦର୍ଶନାର୍ଥୀ ଅଛନ୍ତି ସେଇମାନଙ୍କୁ ଟିକେ କରାଇଦେବା। ଇଏ ହେଉଛି ବାବା ସେ ଯେଉଁ ମହାମୃତ୍ୟୁଞ୍ଜୟେଶ୍ୱର ବାବା, ଆପଣ ଦେଖୁଛନ୍ତି ବାବା ଏଇ ଜାତୀୟ 16 ନମ୍ବର ଜାତୀୟ ରାଜପଥ କଡ଼ରେ ବାବା ଏଠାରେ ପୂଜା ପାଉଛନ୍ତି। ଏଇଠାରୁକୁ ହିଁ ଭକ୍ତମାନେ ଧୀରେ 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 ତାଙ୍କର ଯେତେବେଳେ ସୂର୍ଯ୍ୟ ଯେତେ ଆସେ ମାନେ ଆସନ୍ତି ସେହି ସମୟରେ, ତା ପରବର୍ତ୍ତୀ ସମୟରେ ଧୀରେ ଧୀରେ ଭକ୍ତମାନେ ମଧ୍ୟ ସୋଚୁଛନ୍ତି, ଯେହେତୁ ଜାଡ଼ ରାତି ରହିଛି, ଶୀତ ରହିଛି ଅଧିକ, ଭକ୍ତମାନେ ବର୍ତ୍ତମାନ ଆସିପାରିନାହାନ୍ତି। କିନ୍ତୁ କେଉଁଠି ନା କେଉଁଠି, ଯେମିତି ପୂର୍ବରୁ ଭକ୍ତ ଜଣେ କହୁଥିଲେ କି ଯେତେ ଯାହା ବି ହଉ, ଆମେ ରାତି 4ଟା ହେଲା ମାନେ ଆମ ନିଦ ଭାଙ୍ଗିଯାଏ, ନିଦ୍ରା ଭଙ୍ଗ ହୁଏ, ମହାପ୍ରଭୁଙ୍କୁ ଆମକୁ ଉଠାଇ ଦିଅନ୍ତି ଏବଂ ଆମେ ଆସୁ ଏବଂ ଏଠାରେ ତାଙ୍କର ସେବା କାର୍ଯ୍ୟ କରୁ, ଟିକେ ଦର୍ଶନ କରୁ, ଆଖିକୁ ପବିତ୍ର କରୁ, ମନକୁ ପବିତ୍ର କରୁ, ଏବଂ ଯେଉଁ ସାରା ବିଶ୍ୱର ଲୋକମାନଙ୍କ ପାଇଁ କଲ୍ୟାଣ କେଉଁଭଳି ହେଇପାରିବ ସେ କାମନା ମହାପ୍ରଭୁଙ୍କ ପାଖରେ ଆମେ କରୁ। ଆଚ୍ଛା ନନା, କ'ଣ କହିବେ ପ୍ରକୃତରେ ଏ ଯେଉଁ ଜାଗା, ଯେଉଁ ଦେହ ରହିଛି, କେମିତି କ'ଣ ଅନୁଭୂତି, କ'ଣ ଅନୁଭବ ହୁଏ କି ପ୍ରକୃତରେ ଭକ୍ତମାନେ ଆସନ୍ତି ଏଠି, ସେମାନଙ୍କୁ ଶାନ୍ତି ଟିକେ ମିଳେ, ସେମାନେ ସେମାନଙ୍କର ଦୁଃଖ କଷ୍ଟକୁ ଲାଘବ କରନ୍ତି? ଏଇଟା ହେଉଛି ଭଗବାନଙ୍କର ଲୀଳା, ଆମର କିଛି ନାହିଁ। ଏଠି ସବୁବେଳେ ଭଗବାନ ଯାହା ହେଇଛି ଆଜି ପର୍ଯ୍ୟନ୍ତ ଯାହା ହେଉଛି, ବାବା ମହାମୃତ୍ୟୁଞ୍ଜୟେଶ୍ୱର ଲୀଳା ଚାଲିଛି। ଠିକ୍ ଟାଇମ୍ରେ ଠିକ୍ ସମୟରେ ପୂଜା କର୍ମ ଇତ୍ୟାଦି ସବୁ ହୁଏ ଆଉ। ବାବାଙ୍କର ଏଇ ଯେଉଁ ମହାମୃତ୍ୟୁଞ୍ଜୟେଶ୍ୱର ମନ୍ଦିର, ଇଏ ନାମକରଣ କ'ଣ କେମିତି ଏଠି ହେଲା ଏବଂ ସ୍ଥାପନା? ବାବାଙ୍କର ଯେଉଁ ପ୍ରତିଷ୍ଠା ସ୍ଥାପନ ବେଳେ ତାଙ୍କର ମୋ ଅକ୍ଷରରେ ନାଁ ଉଠିଲା, ତେଣୁ ମୋ ଅକ୍ଷରରେ ମହାମୃତ୍ୟୁଞ୍ଜୟେଶ୍ୱର ନାମ ଦିଆଗଲା ଆଉ। ଆସୁଛି କ'ଣ ସବୁ ବ୍ୟବସ୍ଥା ସବୁ ଆମେ ଦେଖୁଛୁ ନା, ଆପଣମାନେ ପୂଜା କରୁ? ବ୍ୟବସ୍ଥା ତ ସବୁ ପ୍ରକାର ବ୍ୟବସ୍ଥା ଅଛି, ବିଭିନ୍ନ ପ୍ରକାର ସବୁ ପ୍ରକାର ବ୍ୟବସ୍ଥା ଅଛି, ଭକ୍ତଙ୍କର ପୂଜା କରିବାଠୁ ବସିବା, ରହିବା, ପାଣି ସବୁ କିଛିର ବ୍ୟବସ୍ଥା କରାହେଇଛି। ମହାମୃତ୍ୟୁଞ୍ଜୟ ଏ ଯେଉଁ ନାମ, ଥରେ ନାମ ନେଲେ ସବୁ ପାପ ଏ ସବୁ କ୍ଷୟ ହେଇଯାଏ ମନରୁ। ହଁ ସେଇଟା ତ ଠିକ୍, ବାବାଙ୍କର ମହାମୃତ୍ୟୁଞ୍ଜୟ ନାମ ଜପ କରିବା ହେଉଛି ବଡ଼ ଜିନିଷ, ସେଇଟା ହେଉଛି ବଡ଼। ଭକ୍ତମାନେ ମଧ୍ୟ ସେମାନଙ୍କର ଯେଉଁ ମନସ୍କାମନା ପାଇଁ ସେମାନେ ପୂର୍ଣ୍ଣ କରନ୍ତି, ଏଠି ପୂଜା ଅର୍ଚ୍ଚନା ମଧ୍ୟ ଚାଲିଛି। ତା ସହିତ ଏ ମନ୍ଦିରରେ ଯେଉଁ ବାବାଙ୍କର ଭଜନ ହୁଏ ଏବଂ ପରବର୍ତ୍ତୀ ସମୟରେ ଯେତେ ସକାଳୁ ହେବ ତା ଧୀରେ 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 ଭକ୍ତଙ୍କର ଗହଳି ମଧ୍ୟ ଗହଳି ବଢ଼ିବ ଏବଂ ଭକ୍ତମାନେ ସେମାନେ ଆସିବେ, ସେମାନଙ୍କର ମନସ୍କାମନା ଯେଉଁ ପୂର୍ଣ୍ଣ ପାଇଁ କରିବେ। ତା ସହିତ ଜନସାଧାରଣ ଯେଉଁମାନେ ଅଛନ୍ତି ସେମାନଙ୍କ ପରିବାର ସୁଖ ଶାନ୍ତି ପାଇଁ ସେମାନେ ବାବାଙ୍କ ପାଖକୁ ଧାଇ ଆସନ୍ତି ଏବଂ ବିଶ୍ୱର କଲ୍ୟାଣ ପାଇଁ ସେମାନେ ସେମାନଙ୍କର ମନସ୍କାମନା ମାଗିବା ସହିତ ମନସ୍କାମନା ପୂରଣ ମଧ୍ୟ ହୋଇଥାଏ।